ଇନେ ବି ଛୁଆମାନେ ସ୍କେଟ୍ କରୁଛନ୍। ପହଞ୍ଚି ଗଲୁ, ପାଣି ମାନେ ପକା ହେଇଛି ପୁରା, ପଚ ପଚ କରୁଛି ପୁରା ଛୁଆ। ସୁଇମିଂ ପୁଲରେ ସୁଇମିଂ କରୁଛନ୍ତି ମନୁ, କ୍ଲାସ୍ ଚାଲୁଛି ବୋଧେ, ସୁଇମିଂ ଶିଖୁଛନ୍ ଛୁଆମାନେ। ପାଣି ହଉ ରହି ହା, ଆଉ ଇଟା ହଉଛି ସନ୍ତୋଷ ଗୁରୁ, ଅଟା ଚକୁଛି ଗିଳୁଛନ୍ତି ଦୁଇ ଜଣ। ଆର ମୋକେ ଗୋଟେ ଆଦି ନୂଆ ସବସ୍କ୍ରାଇବର ଗୋଟେ ମିଳିଗଲେ ମୋକେ, ଆର ଗୋଟେ ଦାଦା ଗୋଟେ ହାତ ଦାଦା ଶୋଇଛନ୍। କାଣ ହାଲଚାଲ ମୋର ଭାଇ ମାନଙ୍କର ବହେନ ମାନେ, ମୁଇଁ ସନ୍ତୋଷ ଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ, ଆପଣମାନଙ୍କର ଚ୍ୟାନେଲ, ତମର ଦୋସ୍ତ ଚ୍ୟାନେଲ କେ। ତ ଆଜି ଇନେ ମୋର ଲାଷ୍ଟ ଡେ ଅଛେ, କାଲି ମୁଇଁ ପଲାମି, ମୁଇଁ ଏକଲା ନେଇଛେ, ଇମର ଇମର ସାଙ୍ଗେ ଯିବି, ବାକି ମୁଇଁ ଯିମି ମୋର ଘରକେ, ଇମନେ ଯିବି ତାଙ୍କର ଘରକେ ମାନେ ମୋର ଦିଦି ଆର ଜିଜୁ। ତ ଆଜି ଲାଷ୍ଟ ଦିନ ଅଛେ, ଭାବୁଛେ କାଁ କିଛି ଦେଖେଇଦେମି ଆପଣମାନଙ୍କେ, କଲକାଟା ଟିକେ ଯିମି, ଆର ଏ ସୋସାଇଟିର ଟିକେ ବଢ଼ିଆ ବଢ଼ିଆ ଜାଗା ମାନେ ଅଛେ, ପାର୍କ ଅଛେ, ଭଲ ଭଲ ଜାଗା ମାନେ ଅଛେ, ଦେଖେଇଦେମି ଆପଣମାନଙ୍କେ। ଆଉ ଡ୍ରିମ୍ କରିଦେଇଛେ, କେନ୍ତା ଦିଶୁଛେ? ଭଲ ଦିଶୁଛେ ତ, ନାଇଁ ଦିଶିଲେ ବି ନାଇଁ, କାଟବାକେ ତ ପଡ଼ବା ଏକା। ହେ ଦାଢ଼ି ଭଲ ନାଇଁ ଥିବ, ଖଣେ କି ନାଇଁ, ଖଣେ ଇନେ ଖଣେ ଇନେ ଥାଏ, ଭଲସେ ନାଇଁ ବାହାରିବାର ଦାଢ଼ି ମୁଁ କାଁ କର୍ମି କହ। ତ ଯିମା, ମୁଇଁ ଆରୁ ମୋର ଦିଦି ଯାଉଛୁ ଟିକେ ମାର୍କେଟକେ ତଲକେ, ଦେଖେ ଦେଖେ ମୁଇଁ ଚାଲୁଛେ ଆପଣମାନଙ୍କେ। ଆର ଇ ବ୍ଲଗ୍କେ ମୁଇଁ ନେଇକି ବହୁତ ଛୋଟ ରଖ୍ମି, ବହୁତ ଛୋଟ, କାଲି ଯିବା ଟ୍ରାଭେଲ୍ ବ୍ଲଗ୍ ବି ଇନେ ଆଡ଼୍ କର୍ମି, ଆଉ ବହୁତ ଛୋଟ, ଯେତ୍କି ଛୋଟ ହେବା ହେତ୍କି ଛୋଟ ହେବାକେ ମୁଇଁ ଟ୍ରାଏ କର୍ମି। ତ ଚାଲ ବୁଲି କରି ଆସ୍ମା ଟିକେ ତୋର ଆଡ଼ୁ, ବାଏ ବାଏ ନାଇଁ ଦେଖ। ଆରେ ଛୁଆ ମଜା ନଉଛେ ସ୍କେଟିଂରଟା, ଇନେ ବି ଛୁଆମାନେ ସ୍କେଟ୍ କରୁଛନ୍। ହଁ ଭାଗଲା ନଇ, ଆଜ୍ଞା ଆଜ୍ଞା, ଏଇନେ ମନ୍ଦିର ଗୋଟେ ବି ଅଛି ସୋସାଇଟିରେ, ଦେଖିପାରୁଥିବେ କେନ୍ ମନ୍ଦିର, ଏଇଟା ଶିବ ମନ୍ଦିର, ହର ହର ମହାଦେବ, ଇଆଡ଼େ ଓପନ୍ ଜିମ୍ ଅଛେ, ଇଆଡ଼େ ଦେଖେଇ ଦଉଛେ ରୁହନ୍। ହଁ ଦୁଇଟା ଇଟା ଇଟା ଦେଖଲେ ସେ ପଲାଲା, ସେଆଡ଼େ ମୋତେ ଯିବି ଆର ଛାକେ, ଏଟିଏମ୍ ଟିକେ ଯିମି, କାମ ଟିକେ ଅଛେ, ଆଉ ହେଡ଼େ ମାର୍କେଟ ଅଛେ, ଦେଖେଇଦେମି ଆପଣମାନଙ୍କୁ ହେଲା। ହେଲା ମୁଇଁ ଯାଉଥିମି, ହେଥିପାଇଁ ହେଲା ବେଲେ କେତେ ଆସିମି ବୋଲି କହିଲା, ତୁ ଯାଇଥାମି ଆସୁଛେ ବୋଲି କହିଲା, ମୁଇଁ ଯାଇସି, ଯାଇକରି ଟିକେ ମୋର କାମ ଟିକେ ସରିଦେସି, ଆଉ ଦେଖଉଛେ ମୁଇଁ ଆପଣମାନଙ୍କୁ ହେଲା, ଦେଖୁଥନ୍। ହଁ ଦେ ଇଏ ବି ପଲେଇ ଆସିଲାନ ଯାଇକରି, ତ ଏଇଟା ମୁଇଁ ନେଇଗଲି ଷ୍ଟିଙ୍ଗ, ଇତାର ବିନା ମୁଇଁ ଅଧୁରା, ମୋତେ ଏଇଟା ଟିକେ ବହୁତ ଭଲ ଲାଗ୍ସି, ଏନର୍ଜି ଦେସି ମୋତେ, ପ୍ରମୋଟ୍ ନାଇଁ କର, ପ୍ରମୋଟ୍ ନାଇଁ କର୍ବାର ମୁଇଁ, ଏଇନେ କାଣ ଅଛେ ତ୍ରୁଟି, ଏଇଟା କାଲି ଟ୍ରେନ୍ ଲାଗି ନେ କେଁ। ହଉ ଚାଲ ଦୋସ୍ତ ମାନେ, ଏଇଟା ପିଲର ଦିଆ ହେଇଛେ, ଇନେ ଅଛେ ପାର୍କ, ଲନ୍ ଗୋଟେ ଅଛେ, ଯେଉଁ ହେନେକେ ଦେଖଉଛେ ଆପଣମାନଙ୍କେ, ହେନେ ଗଲେ ପୁରା ଖାଲି ପଦେ ଚାଲିଲେ ଲନ୍ ତି ପୁରା ସୁକୁନ ମିଲ୍ସି। ହଁ ସେଇଠିରେ ଯିମା, ଚାଲନ୍ ଯିମା, ଦେଖନ୍ କେତେ ବହୁତ ବଡ଼ ପାର୍କ ଅଛେ ପୁରା, ଏଇଟା ଏଇଟା ପୁରା ପାର୍କଟା ଏଇଟା। ପହଞ୍ଚି ଗଲୁ, ଦେଖନ୍ ପାଣି ମାନେ ପକା ହେଇଛେ, ଏବେ ପାଣି ମାନେ ପକେଇଛନ୍ ସବୁ,
ପାଣି ମାନେ ପକା ହେଇଛି ପୁରା ପଚ ପଚ କରୁଛି ପୁରା ଛୁଆବେଳେ ଏନ୍ତା କାଦୁରେ ଆଣି ଖେଳୁଥିଲୁ ଭାଇ ଏନ୍ତା ଲାଗୁଛି ଦେଖନ୍ତୁ ପାଣି ଇଆଡ଼େ ଛୁଆମାନେ ଖେଳୁଛନ୍ ବାଚା କଡ଼ୁ ମାନେ ଦେଖନ୍ ଦେଖ ସୁଇମିଂ ପୁଲ୍ରେ ସୁଇମିଂ କରୁଛନ୍ତି ମାନଙ୍କ କ୍ଲାସ୍ ଚାଲୁଛି ବୋଧେ ସୁଇମିଂ ଶିଖୁଛନ୍ତି ଛୁଆମାନେ ପାଡ଼ି ହୋ ରହି ଏଇଟା ଦୋସ୍ତ ମାନେ ଜିମ୍ ଅଛେ ଯେନ୍ଟାକି ମୁଁ ନାଇଁ ଆସବାର ବାକି ଫ୍ରି ଅଛେ ଆମର ଲାଗି ଇ ଜାଗା ପୁରା ସୁକୁନ ମିଲ୍ସି ଦେଖୁନ୍ ଗଲା ଆମର ବୁଲାବୁଲି ଦେଖେଇଦେଲି ଆପଣ ମାନଙ୍କେ ସବୁ ଘର ତ ପହଞ୍ଚିବାର ଅଛେ ତ ଏଟା ବି ଦେଖେଇ ଦଉଛେ ମୁଇଁ ଯେତେବେଳେ ଇନେକି ଏଣ୍ଟ୍ରି କରିଥିଲି ମୁଇଁ ଏ ଭିଡ଼ିଓଟା ଛାଡ଼ିଛେ ହେଟା ତ ଦେଖିଥିବେ ଆପଣ ମାନେ ପହଞ୍ଚି ଆସିଲି ହଏ ଦେଖେଇଥିଲି ଚାଲ ଯିମା ରୁମ୍ କେ ଯିମା ହଁ ଆସିଲା ରୁମ୍ ଆମଟା ପାଖେ ଅଛି ଯୋଉ ରୁମ୍ ଯୋଉ ରୁମ୍ ନେ ଭେଟମା ପହଞ୍ଚି ଗଲୁ ଆମେ ଆମର ରୁମ୍ କେ ଆଉ ଇଟା ହଉଛେ ସନ୍ତୋଷ ଗୁରୁ ଅଟା ଚଟକୁଚେ ଦେଖ ଭଉଣୀ ଘରକୁ ଆସିକି ଭାଇ କେମିତି କାମ କରୁଛି କାମରେ ଲାଗି ପଡିଛି ଦେଖୁ କାଁ ଯେ କରୁଛେ ବୋଲେ ସେ ତାକେ ନିଜକେ ନିକେ ପୁରୀ ଖାଇବାର ଲାଗି ମନ ଥିଲା ଟ୍ରେନ ନେ କଣ ମତେ ହେଲ୍ପ କରୁଛି ମୋର ହାତ ନେ ଭାଙ୍ଗୁବାର ଏଟା ମୋର ରିଷ୍ଟ ଲିଗାମେଣ୍ଟ ଫ୍ରାକ୍ଚର ହେଇଯାଇଛି ସେଥିଲାଗି ଭାଇ ଟିକେ ଭଉଣୀ ଲାଗି ପ୍ରେମ ଆଉ ଭଉଣୀର ଦରଦଟା ନ ଦେଖି ନ ସହି ପାରିକି ପାଣି ଦେଖିକରି ପକାର ବାବୁ ହଁ ତୁମେ କହୁଥିଲି ମୋର ଭାଇ ନିକେ ମୋର କଷ୍ଟ ଟିକେ ସହି ନେଇ ପାରିଲା ତ ଦେଖ କେତେ ଝାଳ ବୁହେଇ ବୁହେଇ କରି କାନେ ଇୟରଫୋନ୍ କୁଚି କରି ଗାନା ଶୁନି ଶୁନି କରି ହାଦେ ଅଟା ଚଟକୁଚେ ପୁରୀ ବନା ହେବା ଆର୍ ବିରିୟାନୀ ବନା ହେବା ଯେ ପରିବା ବି କାଟବା ଆଉ ପରିବା ଭାଜବା ବିରିୟାନୀ ସେ ଏଖା ବନାବ ତୁ ବନାବୁ କେ ବିରିୟାନୀ ମୁଇଁ ଏଖା ବନାମି ଏ କାମ ମୁନେ ତ ଟିକେ ହେଲ୍ପ କରବାର ଲାଗି ଏଇଟା ମୋର ଭାଇ ମୋର ଲାଗି ଅଟା ଚଟକୁଚେ ଠିକ୍ ଜାଣିଛୁ ତୋ ଭଲସେ କରବୁ କାଲି ତୁ ଏକା ଖାଇବୁ ଏ ଜିନିଷ ଆଉ ଅଟା ଚଟକି ସାରିଲା ପରେ ମୁଁ ଦେଖାମି ମୋର ଭାଇ କେମିତି ନା ଅଟା ଚଟକିଛେ ଚଟକି ଦେଲି ଫାଇନାଲି ହାତ ଖୁବ୍ ଦୁଖୁଛି ଲାଷ୍ଟ କେ ପାଣି ପକାଇଦେଲା ଟିକେ ଯେ ଇଏ ଟିକେ ଏଇଟା କରିଦେଉଛି ବହୁତ କଷ୍ଟ ଅଟା ଚଟକିବାରଟା
ମୁଇଁ ବହୁତ ରେୟାର ଚଟକିସି ଜିମ୍ ଦେଉଛ ଘରେ ଅଟା ଚଟକିବ ଯେନ୍ ମାନେ ଜିମ୍ ଯାଉଛ ମୁଇଁ ନାଇଁ ଯିବାର ଜିମ୍ ମୁଇଁ ଯାଉଥିଲି ମୁଇଁ ମାସକେ ତିନି ଥର ଚାରି ଥର ଯାଇସି ମନ କଲେ ଯାଇସି ନାଇଁ ତ ନାଇଁ ଯାଏ ତମର ମାଆକେ ମାଇଜିକେ ଆରୁ ମୋଏମକେ ହେଲ୍ପ କରୁଥିଲେ ହେଲ୍ପ କରବ ଓ ଭଲ ହେଲ୍ପ କଲେ ଭଲ ତ ଇ ଯେନ୍ ଅଟା ଚଟକା ହେଲା ଏଇଟା ଆମେ କାଲି ଟିରେନ୍ ନେ ଖାଇମୁ ଟିରେନ୍ ନେ ଖାନା ପିନା ସରିଗଲା ମୋରଟା ଦେଉଛେ ମୁଁ ଶିଖିଦେବି ସକାଳୁ ଉଠିବାର ଅଛି ଜଲ୍ଦି ଚାର ବଜେ ନ ଚାର ବଜେ ଉଠିକରି ଯିବାର ଅଛି ଦିଲ୍ଲୀ ଷ୍ଟେସନ କେନ୍ ଷ୍ଟେସନ ନିଜାମୁଦ୍ଦିନ ସାତ ବଜେ ଟ୍ରେନ୍ ଅଛି ଆମଟା ସମତା ଏକ୍ସପ୍ରେସ୍ ତ ଯାଉଛେ ଶୁଇଦେବି ନେତ ଏଗାର ଉପରେ ହେଲାନ ନାଇଁ ଶୁଣେ ବାର ବଜେ ଶୁଇମି ଆଉ ଉଠିକରି ଯିବି ଆଉ ଭେଟମାର ସକାଳେ ବାଇ ବାଇ ଗୁଡ୍ ନାଇଟ୍ ନାଇଁ ଗାଧି କରି ଖାଇବି ସକାଳୁ ନାଇଁ ଗାଧେ ତ ଏପର ଲାଗି ଗୁଡ୍ ନାଇଟ୍ ବସିଗଲୁନ ଆମ ଟ୍ରେନ୍ରେ ମୁଇଁ କହିଥିଲି କି ଭିଡ଼ିଓ ବହୁତ ଛୋଟ ବନାମି ଆର୍ ବହୁତ ଛୋଟ ହି ବନଉଛେ ମୁଇଁ ମୋର ଟ୍ରାଏ କରୁଛେ ବହୁତ ଛୋଟ ବନାବାର ଲାଗି ଆଉ ଏ ଦୁଇ ଲୋକ ଶୁଇ ପଡ଼ିଛନ୍ ପୁରା ଆମର ରାତି ସାରା ଶୋଇବାର ନାଇଁ ଖାନା ବନଉଥିଲେ ଶୋଇଛେ ଏଇନା ଦୁଇ ଲୋକ ଶୋଇଛନ୍ ଆଉ ଗୋଟେ ଜାଗାକୁ ବି ନେଇ କରୁଛି ନିହା ପାଖରେ ରହିଥାଉ ଦେଖୁଥ ହେଲା ଜାଗା ଦେଖି କିଛି ସୋର ଭଲ ଲାଗେ ଯେତେବେଳେ ଫାଷ୍ଟ ଯାଉଥିଲୁ ମାନେ ଏଇନେକେ କେନେକେ ଦିଲ୍ଲୀକୁ ନା ବୋଲେ କି ରୁଲୁ ବସି ନାଇଁ ପାଖେ ମୁଇଁ ବସିଥିଲି ସିନେ ବସିଥିଲା ସୁନି ପାଖେ ଠିଆ ହେଇଥିଲା ସୋର ପଡ଼ୁଥିବ ମିସ୍ ମିସ୍ କରୁଛେ ସବୁ ଲୋକେ ଦିନ ଲୋକେ ବାକି ନାଇଁ ନ ଆଜି ଇ ଭାଇ ଅଛନ୍ତି ଇ ଭାଇ ସେ ନାଇଁ ନ ଆଉ ଜଣେ ଅଛ ପାଣିଟା ଆଉ ମୁଇଁ ଖାଇକରି ବନେଇକିନା ପଇସା ଟିକେ ତାପରେ ଦେଖିଦେଉଛି କାଣା କାଣା ହେଇଥିଲା ଯେ ପୁରୀ ତ ରାତିରେ ପୁରୀ ବନେଇଥିଲେ ସେମାନେ ଆଉ ଅର୍ଡ଼ର କରାହେଇଥିଲା ଆଳୁ ଚନା ତରକାରୀ ଆଳୁ ମଟର ଆଉ କାଣା ଚନା ମସଲା ଆଉ ଡାଲ ଫ୍ରାଏ ଯେଉଁ ଦେଖେଇଦେଉଛି ମୁଁ ଆପଣମାନଙ୍କୁ ହେଲା ତ ଏଇଟା ଆମର ଲଞ୍ଚ ବିରିୟାନୀ ଡାଲ ମଖନୀ ଆଣ୍ଡ ସାହି ପନିର ନା ହଁ ଆମେ ବନେଇଛୁ ରାତି ମାନେ ଦୁଇ ଲୋକ ମେହନତ କରିକିନା ମାଇଜି ମୁନୁଷ ଦୁଇଟା ନାଇଁ ଶୋଇକିନା ବିରିୟାନୀ ବନାଲେ ଗିଳୁଛନ୍ତି ଦୁଇ ଜଣ ବେତୁଲ ଷ୍ଟେସନ ଦେଇକି ଯାଉଛ ଆନନ୍ଦ ରେଷ୍ଟୁରାଣ୍ଟରୁ ଟ୍ରାଏ କର ଖାନା ବହୁତ ହିଁ ଅସମ ଆଡଭର୍ଟାଇଜମେଣ୍ଟ କରା ହଉନି ଜେନୁଇନ୍ ରିଭ୍ୟୁ ଦିଆ ହଉଛି ବହୁତ ବଢିଆ ଲାଗିଲା ପୁରା ଆର ମୋତେ ଗୋଟେ ନୂଆ ସବସ୍କ୍ରାଇବର ଗୋଟେ ମିଳିଗଲେ ମୋତେ ଆର ଗୋଟେ ଦାଦା ଗୋଟେ ହାତ ଦାଦା ଶୋଇଛନ୍ ଦାଦା ହାଇ କହିଦିଅ ହେଲା ଦୁଇଟା ସବସ୍କ୍ରାଇବର ଦେଖେଇଦେଲି ମୁଇଁ ତ ଚାଲ ଗୁଡ୍ ନାଇଟ୍ ପହଞ୍ଚିଗଲି ବୁଇ ମୋର କେସିଂ ଆଗେ ବୈ ବୈ
ଚାଲୋ ଗାଡ଼ି ଛାଡ଼ିଦେଲା ମୁଇଁ ଉତରି ଗଲି ଘର ଯିମା ଆଇସ୍ ଥିବା ମୋ କାନବାର ଲାଗି ଯାଇଛନ୍ କା ରୁଲୁ ଚାଲ ଭେଟଉଛେ ତାର ସଙ୍ଗେ ବି